ଦେବସ୍ନାନ ପୂର୍ଣ୍ଣିମା ହେଉଛି ଶ୍ରୀମନ୍ଦିରର ଏକ ବିଶେଷ ଓ ପବିତ୍ର ପର୍ବ, ଯାହାକି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ରଥଯାତ୍ରା ପୂର୍ବରୁ ପାଳିତ ହୁଏ। ଏହି ଦିନ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସହ ବୃଦ୍ଧା ସୁଦର୍ଶନଙ୍କୁ ମହାସ୍ନାନ କରାଯାଏ। ଏହି ସ୍ନାନ ଅନେକ ବିଧି ବିଧାନ ଓ ପାରମ୍ପରିକ ରୀତିରେ ହୁଏ। ଦେବସ୍ନାନ ବିଧିର ପ୍ରଧାନ ପରିକ୍ରମା। ପହଣ୍ଡି ବିଧି। ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ରୀତି ଅନୁସାରେ ମନ୍ଦିରରୁ ସ୍ନାନ ମଣ୍ଡପକୁ ଅଣାଯାଏ। ଏହାକୁ ପହଣ୍ଡି ବୋଲି କୁହାଯାଏ। ଗଜାପତି ମହାରାଜ ତଥା ସେବକମାନଙ୍କ ଯୋଗଦାନରେ ଏହା ଘଟେ। ମହାସ୍ନାନ। ଦେବତାମାନଙ୍କୁ 108 ଘଡ଼ା ଶୁଦ୍ଧ ଜଳ, ଗଙ୍ଗା, ଯମୁନା ଓ ଅନ୍ୟ ପବିତ୍ର ନଦୀଜଳ ମିଶ୍ରିତ, ଦ୍ୱାରା ଶୀତଳ ସ୍ନାନ କରାଯାଏ। ଏହି ଜଳ ସାଙ୍ଗ ରଖିବା ପାଇଁ ପୂର୍ବରୁ ବିଶେଷ ଘଡ଼ା ବ୍ୟବସ୍ଥା କରାଯାଏ, ଯାହାକୁ ନୀତିପାତ୍ର ଦେଖାରେ। ଚନ୍ଦନ ଲେପନ। ସ୍ନାନ ପରେ ଦେବତାଙ୍କ ଦେହରେ ଶୀତଳତା ପାଇଁ ଚନ୍ଦନ ଲଗାଯାଏ। ଏହିବେଳେ ଦେବତାଙ୍କ ଶରୀର ଛୋଟ ଚିହ୍ନ ଭାବରେ ରହିଥାଏ, କାରଣ ଚିତ୍ରରେ ପ୍ରତିଷ୍ଠା ହୋଇନଥାଏ। ହାତୀ ବେଶ, ଗଜ ବେଶ। ସ୍ନାନ ପରେ ଶ୍ରୀଜଗନ୍ନାଥଙ୍କୁ ହାତୀ ବେଶ ଧାରଣ କରାଯାଏ, ଯାହାକୁ ଗଜବେଶ ବୋଲି କୁହାଯାଏ। ଏହା ଗଜେନ୍ଦ୍ର ମୋକ୍ଷ ଅବତାର ରୂପରେ ଦେଖାଯାଏ। ଅନସର, ବଳିଶ୍ରା। ଏହି ସ୍ନାନ ପରେ ଦେବତାମାନେ ଜବର ପୀଡ଼ିତ ଭାବରେ ମନାଯାନ୍ତି। ତେଣୁ ସେମାନେ 15 ଦିନ ପର୍ଯ୍ୟନ୍ତ ଗୋପନ ଗୃହ, ଅନସର ଘର ରେ ବିଶ୍ରାମ କରନ୍ତି। ଏହି ସମୟରେ ଦେବତାଙ୍କୁ ଔଷଧ ଓ ଦୟାପୂର୍ଣ୍ଣ ଖାଦ୍ୟ ପ୍ରଦାନ କରାଯାଏ। ପତିତାପାବନ ଦର୍ଶନ। ଦେବତାଙ୍କୁ ଏହି ସମୟରେ ସାଧାରଣ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ। କେବଳ ପତିତାପାବନ ରୂପରେ ଦ୍ୱାର ଉପରେ ଥିବା ମୂର୍ତ୍ତି ଦ୍ୱାରା ଦର୍ଶନ ହୁଏ। ନବୟୌବନ ବେଶ। ଅନସର ପରେ ଦେବତାମାନେ ନବୟୌବନ ବେଶ ଧାରଣ କରନ୍ତି। ଏହା ରଥଯାତ୍ରା ପୂର୍ବ ଦିନ ରାତିରେ ହୁଏ।